ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ଚ୍ୟାନେଲକୁ। ଆଜିର କ୍ଲାସ୍ଟି ମୁଁ ନେଇ ଆସିଛି ସପ୍ତମ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ। ବିଷୟ ହେଉଛି ପିଲାମାନେ ବିଜ୍ଞାନ, ତୃତୀୟ ଅଧ୍ୟାୟ, ଅମ୍ଳ, କ୍ଷାର ଓ ଲବଣ। ଏଇ ଟପିକ୍ଟି, ଏଇ ପ୍ରସଙ୍ଗଟି ଆମେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା। ତେଣୁ କ୍ଲାସ୍ଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦ୍ୱାରା ଆପଣମାନେ ବୁଝିପାରିବେ। ଯଦି ପ୍ରଥମ କରି ଆମ ଚ୍ୟାନେଲଟିକୁ ଦେଖୁଛନ୍ତି, ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯଦ୍ୱାରା ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ଆପଣ ପାଇପାରିବେ। ପିଲାମାନେ, କ୍ଲାସ୍ଟି ଆରମ୍ଭ କରିବା ପୂର୍ବରୁ ହୃଦୟର ସହିତ ଗୋଟେ ଗୋଟେ ଲାଇକ୍ କର ଏବଂ ସାଙ୍ଗସାଥିମାନଙ୍କୁ ସେୟାର କର। ପିଲାମାନେ, ଅମ୍ଳ କହିଲେ କ'ଣ ବୁଝରେ? ଲୋକମାନେ କୁହନି ନା, ବେଶୀ ଖାଇ ଦେଇଥିବେ ଖଟା ଖଟା ଢେଙ୍କୁରାସ ତ କହିବ ତାର ଅମଳ ହେଇଯାଇଛି ରେ, ଅମଳ ହେଇଯାଇଛି କୁହନ୍। ଏବଂ କ୍ଷାର କଥା ଯେତେବେଳେ କହିବା, ହେ ତରକାରୀଟା କ୍ଷାରିଆ ହେଇଯାଇଛି, ଭଲ ଲାଗୁନି, ତରକାରୀଟା ଲୁଣିଆ ହେଇଯାଇଛି, ଭଲ ଲାଗୁନି। ତ ଆପଣମାନେ ପ୍ରାୟ ତୁମ ଦୈନନ୍ଦିନ ଜୀବନରେ ବା ପ୍ରତିଦିନ ତୁମେ ଅମ୍ଳ ସହ, କ୍ଷାର ସହ ଓ ଲବଣ ସହିତ ପରିଚିତ ହେଉଛ। ଅମ୍ଳ ମଧ୍ୟ ଦେଖିଛ, କ୍ଷାର ମଧ୍ୟ ଦେଖିଛ, ଲବଣ ମଧ୍ୟ ଦେଖିଛ, ନୁହେଁ କି? ଆଚ୍ଛା, ତୁମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଥିବ ପିଲାମାନେ। କେତେକ ଖାଦ୍ୟ ଆପଣଙ୍କୁ ଖଟା ଲାଗେ। କ'ଣ ପାଇଁ ଖଟା ଲାଗେ ଜାଣିଛ? ସେଥିରେ କିଛି ଅମ୍ଳ ଅଂଶ ରହିଛି, ତେଣୁ ତୁମମାନଙ୍କୁ ଖଟା ଲାଗେ। ଆଉ ତ ଖାଇବା ସୋଡ଼ା ଆପଣ ଖାଇଥିବେ, କେମିତି କ୍ଷାର ଲାଗେ ନା ନାହିଁ ପିଲାମାନେ? ତ ସେଥିରେ ଆପଣଙ୍କର କ୍ଷାର ଅଂଶ ରହିଛି। ଆଉ ଲୁଣରେ ତ ଯେଉଁ ଲୁଣଟା ଆପଣ ଖାଉଛ, ସେଠି ଲବଣ ରହିଛି ନିହାତି ଭାବରେ। ଆଚ୍ଛା ପିଲାମାନେ ଦେଖ, ଆଚ୍ଛା କେତେକ ପଦାର୍ଥର ନାମ ଦିଆହେଇଛି ରେ, ହେଲା? ସେଗୁଡ଼ିକୁ ଚାଖି ତୁମେ କହିବ କେଉଁ ଗୁଡ଼ିକୁ ଖଟା ଲାଗେ, ମିଠା ଲାଗେ, କ୍ଷାରିଆ ଲାଗେ ଆଉ ଲୁଣିଆ ଲାଗେ, ହେଲା? ମନେ ରଖିବ ପିଲାମାନେ, ଯେଉଁ ଜିନିଷ ଗୁଡ଼ିକ ଆପଣଙ୍କୁ ଖଟା ଲାଗେ ନା, ତାହା ହିଁ ହେଉଛି ଅମ୍ଳ। ଦେଖ, ଲେମ୍ବୁ ରସ, କମଳା ରସ, ଭିନେଗାର ଓ ଦହିରେ ସ୍ୱାଦ ଖଟା। ଏସବୁ ପଦାର୍ଥ ଚାଖିଲେ ଖଟା ଲାଗେ, କାରଣ ଏଥିରେ ଅମ୍ଳ ଥାଏ। ଆଚ୍ଛା, ତୁମେ ତାହେଲେ ଚିହ୍ନି ପାରିବ ପିଲାମାନେ କେଉଁଠାରେ ଅମ୍ଳ ଅଛି, କେଉଁଠାରେ ଅମ୍ଳ ନାହିଁ। ଚାଖିଲେ କ'ଣ ଲାଗିବ? ଚାଖିଲେ ଅମ୍ଳଟା ଖଟା ଲାଗିବ, ହେଲା? ଏହିସବୁ ପ୍ରାକୃତିକ ପଦାର୍ଥର ରାସାୟନିକ ଗୁଣ ହେଉଛି ଅମ୍ଳୀୟ, ହେଲା? ଯେଉଁ ଜିନିଷ ଖଟା ଲାଗେ ସେଥିରେ ତୁମର ଅମ୍ଳ ଥାଏ। ଅମ୍ଳ ଶବ୍ଦଟି କେଉଁଠୁ ଆସିଛି ପିଲାମାନେ ଜାଣିଛ? ଅମ୍ଳ ଶବ୍ଦଟି ଲାଟିନ୍ ଶବ୍ଦ ଆସିଡ୍ସରୁ ଆସିଛି। କେଉଁଠୁ ଆସିଛି ପିଲାମାନେ? ଆସିଡ୍ସରୁ, ଯାହାର ଅର୍ଥ ହେଉଛି ଖଟା। ବୁଝିହେଲ ପିଲାମାନେ ଅମ୍ଳ କ'ଣ? ପ୍ରଶ୍ନ ଆସିପାରେ, ଅମ୍ଳ କ'ଣ? ଆଚ୍ଛା, ତାପରେ ଜାଣିବା କ୍ଷାର ବିଷୟରେ, ନୁହେଁ କି? ଦେଖ, ଖାଇବା ସୋଡ଼ାର ସ୍ୱାଦ ଖଟାଳିଆ ନୁହେଁ, ଖସଖସିଆ ଲାଗେ, ନାଇଁ କି? ଆଚ୍ଛା, କ୍ଷାର ଜିନିଷ ଯେଉଁଗୁଡ଼ା ଥାଏ ନା ପିଲାମାନେ, ଆମେ ଯଦି ଆଙ୍ଗୁଳିରେ ଘଷିବା ଖସଖସ ଲାଗେ, ଚିକଣ ଲାଗେ, ଏବଂ ପାଟିରେ ଯଦି ଟିକେ ଚାଖିଥିବା ତାହେଲେ କ୍ଷାରିଆ ଲାଗେ, ଗେରଗେରିଆ ଲାଗେ। ତାହାକୁ ହିଁ କୁହାଯାଏ କ୍ଷାର। ଦେଖ, ଆଙ୍ଗୁଳିରେ ଚିକଣ ଲାଗୁଥିବା କ୍ଷାରିଆ ସ୍ୱାଦଯୁକ୍ତ ପଦାର୍ଥକୁ କ୍ଷାରକ କୁହାଯାଏ। ତ କ୍ଷାରକ କାହାକୁ କୁହାଯାଏ ପିଲାମାନେ ଜାଣିପାରିଲ? ଯେଉଁ ଜିନିଷ କ୍ଷାରିଆ ଲାଗେ, ଆଙ୍ଗୁଳିରେ ଘଷିଲେ ଚିକଣ ଲାଗେ, ନୁହେଁ, ଗେରଗେରିଆ ଲାଗେ ତଣ୍ଟିକୁ, ତାହା ହେଉଛି ଆପଣଙ୍କର କ୍ଷାର। ବୁଝିହେଲା ପିଲାମାନେ? ତ ବର୍ତ୍ତମାନ ଜାଣିବା କୌଣସି ପଦାର୍ଥର ଅମ୍ଳୀୟ ବା କ୍ଷାରୀୟ ଗୁଣକୁ ଜାଣିବା ପାଇଁ କେତେକ ପଦାର୍ଥ ବ୍ୟବହାର କରାଯାଏ। ଏହାକୁ ସୂଚକ କୁହାଯାଏ। କାହାର ସୂଚକ? ଅମ୍ଳ ଓ କ୍ଷାରକ। କୌଣସି ଜିନିଷ ବା ପଦାର୍ଥ ଅମ୍ଳୀୟ କି କ୍ଷାରୀୟ ତାହା ଜାଣିବା ପାଇଁ କେତେକ ବିଶେଷ ପଦାର୍ଥ ବ୍ୟବହାର କରାଯାଏ, ତାହାକୁ ଆପଣଙ୍କର ସୂଚକ ବୋଲି କୁହାଯାଏ। ସୂଚକ ଦୁଇ ପ୍ରକାରର, ଗୋଟିଏ ହେଲା ପ୍ରାକୃତିକ, ଅନ୍ୟଟି ହେଲା କୃତ୍ରିମ। ଆଚ୍ଛା, ସୂଚକ ପଦାର୍ଥର ଯଦି ସଂସ୍ପର୍ଶରେ ଆସେ ତାହେଲେ ଆପଣଙ୍କର ଅମ୍ଳୀୟ ଥାଉ ବା କ୍ଷାରୀୟ ଥାଉ, ତାହାର ରଙ୍ଗ ବଦଳି ଯାଇଥାଏ, ନୁହେଁ କି? ଆପଣଙ୍କର ଲିଟମସ୍, ହଳଦୀ, ମନ୍ଦାର ଫୁଲ ଇତ୍ୟାଦି ଗୋଟିଏ ଗୋଟିଏ ପ୍ରାକୃତିକ ସୂଚକ ଅଟେ, ଯିଏକି ଅମ୍ଳ ଓ କ୍ଷାରକୁ ଚିହ୍ନାଇବାରେ ସାହାଯ୍ୟ କରିଥାଏ। ତ ପିଲାମାନେ ଦେଖ, ତୁମକୁ ସାରଣୀ ଦିଆହେଇଛି। ଆଚ୍ଛା, କେଉଁ ଖାଦ୍ୟରେ କେଉଁ ଅମ୍ଳ ରହିଛି, ଇମ୍ପୋର୍ଟାଣ୍ଟ ଅଟେ ପରୀକ୍ଷା ପାଇଁ ପିଲାମାନେ, ତେଣୁ ନିହାତି ମନେ ରଖନ୍ତୁ। ଯେଉଁଗୁଡ଼ା ବିଶେଷ ଇମ୍ପୋର୍ଟାଣ୍ଟ ସେଗୁଡ଼ିକୁ ମୁଁ କହିଦେଉଛି। ଦେଖ ପିଲାମାନେ, ଏସିଟିକ୍ ଅମ୍ଳ କେଉଁଠି ରହିଛି ଆପଣଙ୍କର? ଭିନେଗାରରେ ରହିଛି। ଫର୍ମିକ୍ ଅମ୍ଳ ରହିଛି ପିମ୍ପୁଡ଼ି ଏବଂ ମହୁମାଛିର ଶୁଣ୍ଢରେ। ପିମ୍ପୁଡ଼ି କାମୁଡ଼ିଲେ ଆମକୁ ପିଡ଼ପିଡ଼ ପିଡ଼ପିଡ଼ କରେ ନା ନାଇଁ ପିଲାମାନେ? ଫୁଲିଯାଏ। କାହିଁକି ଫୁଲିଯାଏ କହିଲ? ସେଥିରେ ଅମ୍ଳ ରହିଛି, ଏସିଡ୍ ରହିଛି, ତେଣୁ ଆପଣଙ୍କର ତାହା ଫୁଲିଯାଏ। କମଳା ଲେମ୍ବୁରେ ରହିଛି ସାଇଟ୍ରିକ୍ ଅମ୍ଳ। ଲାକ୍ଟିକ୍ ଅମ୍ଳ ରହିଛି ଦହିରେ। ମନେ ରଖିବ ପିଲାମାନେ, ଇମ୍ପୋର୍ଟାଣ୍ଟ ଅଟେ। ଲାକ୍ଟିକ୍ ଅମ୍ଳ ରହିଛି ଦହିରେ ଓ ଅକ୍ଜଲିକ୍ ଅମ୍ଳ ରହିଛି ପାଳଙ୍ଗ ଶାଗରେ। ଅଁଳାରେ ରହିଛି ଆସ୍କର୍ବିକ୍ ଅମ୍ଳ ବା ଭିଟାମିନ୍ ସି। ତେନ୍ତୁଳି, ଅଙ୍ଗୁର, କଞ୍ଚା ଆମ୍ବରେ ରହିଛି ଟାର୍ଟାରିକ୍ ଅମ୍ଳ। ତ ପିଲାମାନେ, କେଉଁ ଉତ୍ସରେ କେଉଁ ଅମ୍ଳ ରହିଛି ଆପଣ ତାହା ଜାଣିଲ। ବର୍ତ୍ତମାନ କେଉଁ ଉତ୍ସରେ କେଉଁ କ୍ଷାର ରହିଛି ତତ୍ସମ୍ପର୍କରେ ଜାଣିବା। ଚୂନ ପାଣିରେ ରହିଛି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍। କାଚ ସଫା କରିବା ଦ୍ରବଣରେ ରହିଛି ଏମୋନିୟମ ହାଇଡ୍ରୋକ୍ସାଇଡ୍। ସୋଡିୟମ ହାଇଡ୍ରୋକ୍ସାଇଡ୍ ରହିଛି ସାବୁନରେ। ମାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ରହିଛି ପ୍ରତିଅମ୍ଳ ବଟିକା। ବା ଯେତେବେଳେ ଆମର ବୋଧ ହଜମି ହୋଇଥାଏ ନା ପିଲାମାନେ, ହଜମ ହୋଇନଥାଏ, ସେତେବେଳେ ଆମେ ସେଇ ପ୍ରତିଅମ୍ଳ ବଟିକାକୁ ଖାଇଥାଉ। ଆସ ବର୍ତ୍ତମାନ ଗୋଟିଏ ଗୋଟିଏ ସେଇ ପ୍ରାକୃତିକ ସୂଚକ ସମ୍ପର୍କରେ ଜାଣିବା। ପ୍ରଥମେ ଜାଣିବା ଲିଟମସ୍ ପେପର ସମ୍ପର୍କରେ। ଆଚ୍ଛା ପିଲାମାନେ, ଲିଟମସ୍ ଏକ ପ୍ରାକୃତିକ ସୂଚକ ବୋଲି ମୁଁ ପୂର୍ବରୁ କହିଥିଲି। ଏହା ଆପଣଙ୍କର ଲାଇକେନ୍ରୁ ତିଆରି। ମନେ ରଖ ପିଲାମାନେ, ଲିଟମସ୍ ପେପରଟା ଆପଣଙ୍କର କେଉଁଥିରୁ ତିଆରି? ଲାଇକେନ୍ରୁ ତିଆରି ହୁଏ। ହେଲା, ପାତିତ ଜଳରେ ଏହାର ପାଟଳ ଅମ୍ଳୀୟ ଦ୍ରବଣରେ ମିଶିଲେ ଏହାର ରଙ୍ଗ ନାଲି ଏବଂ କ୍ଷାରୀୟ ଦ୍ରବଣରେ ମିଶିଲେ ରଙ୍ଗ ନୀଳ ହୁଏ। ଏହା ଦ୍ରବଣ କିମ୍ବା କାଗଜ ଖଣ୍ଡ ରୂପରେ ମିଳେ। ଏହି କାଗଜକୁ ଲିଟମସ୍ କାଗଜ ବୋଲି କୁହାଯାଏ। ଲିଟମସ୍ ପେପର ଆପଣଙ୍କର ଦୁଇ ପ୍ରକାର, ଗୋଟିଏ ହେଲା ନାଲି ଲିଟମସ୍ ଆଉ ଗୋଟିଏ ହେଲା ନୀଳ ଲିଟମସ୍। ଗୋଟେ ସୂତ୍ର କହିଦେଉଛି ପିଲାମାନେ, ଯାହାଦ୍ୱାରା ଆପଣ ଜାଣିପାରିବେ ଯେ କେଉଁ ଦ୍ରବଣରେ କେଉଁ ରଙ୍ଗର ଲିଟମସ୍ ପେପର ମିଶିଲେ କେଉଁ ରଙ୍ଗରେ ପରିବର୍ତ୍ତନ ହେବ। ବୁଝି ହେଉଛି ନା ପିଲାମାନେ? ମନେ ରଖ, ଫର୍ମୁଲାଟା ଇଏ ହେଉଛି ଓ ନୀଳ, ଅର୍ଥାତ୍ ଅମ୍ଳରେ ଯଦି ଆପଣଙ୍କର ନୀଳ ଲିଟମସ୍ ପେପର ଦିଆଯିବ ହେଲା, ତାହେଲେ ଲାଲ ରଙ୍ଗ ହେବ। କିନ୍ତୁ କ୍ଷାରରେ ଯଦି ଆମେ ଲାଲଟା ଦେବା ତାହେଲେ ନୀଳ ଲିଟମସ୍ରେ ପରିଣତ ହେବ। ତ ସୂତ୍ରଟି ହେଉଛି ପିଲାମାନେ ଅନିଳ। ଅମ୍ଳରେ ନୀଳ ଲିଟମସ୍ ଯଦି ମିଶିବ ତାହେଲେ ଆପଣଙ୍କର ଲାଲ ରଙ୍ଗରେ ବା ନାଲି ରଙ୍ଗରେ ପରିଣତ ହେବ। ବୁଝିଲା? ଯଦି ଆପଣଙ୍କର ଦ୍ରବଣଟି ବା ପଦାର୍ଥଟି କ୍ଷାରୀୟ ଥିବ ତାହେଲେ ସେଥିରେ ଆପଣ କ'ଣ କରିବେ? ଲାଲ ଲିଟମସ୍ଟା ବୁଡ଼େଇଲେ ନୀଳ ରଙ୍ଗ ହେଉଥିବାର ଦେଖିବେ, ତାହେଲେ ଜାଣିପାରିବେ ତାହା ହେଉଛି କ୍ଷାରୀୟ ବୋଲି। ଜାଣିପାରିଲ ପିଲାମାନେ ଲିଟମସ୍ ପେପର ଦ୍ୱାରା ଆମେ କେମିତି ଅମ୍ଳ କ୍ଷାର ଚିହ୍ନି ପାରିବା? ତାପରେ ଦେଖିବା ପିଲାମାନେ ଯେ କୌଣସି ଲିଟମସ୍ର ରଙ୍ଗ ବଦଳେ ନାହିଁ। ଏମିତି କିଛି ପଦାର୍ଥ ଅଛି ଯେଉଁଥିରେ ବୁଡ଼େଇଲେ ଲିଟମସ୍ ପେପର ତାର ରଙ୍ଗ ବଦଳେ ନାହିଁ, ତାହାକୁ ପ୍ରଶମିତ ଦ୍ରବଣ କୁହାଯାଏ। ଅର୍ଥାତ୍ ଯେଉଁ ଦ୍ରବଣଟା ବା ପଦାର୍ଥଟା ଆପଣଙ୍କର ଅମ୍ଳ ଥାଏ ନାହିଁ, କ୍ଷାର ବି ଥାଏ ନାହିଁ, ତାହା ହେଉଛି ପ୍ରଶମିତ। ତେଣୁ ତ ଆପଣଙ୍କର ଲିଟମସ୍ ପେପର ରଙ୍ଗ ପରିବର୍ତ୍ତନ ହୁଏ ନାହିଁ। ବୁଝି ହେଉଛି ନା ପିଲାମାନେ? ଆଚ୍ଛା, ବର୍ତ୍ତମାନ ପ୍ରାକୃତିକ ସୂଚକ ଆଉ ଗୋଟିଏ ଜାଣିବା, ସିଏ ହେଉଛି ହଳଦୀ। ହେଲା, ହଳଦୀଟା ଆପଣ କ'ଣ ହେବ ପିଲାମାନେ? କ୍ଷାରୀୟ ଦ୍ରବଣରେ ମିଶିଲେ ହଳଦିଆ ରଙ୍ଗ ବଦଳି ନାଲି ହୋଇଯାଏ। ବୁଝିଲା ପିଲାମାନେ? କ୍ଷାରୀୟ ଦ୍ରବଣରେ ଯଦି ମିଶାଯିବ ହଳଦୀଟା ତାହେଲେ ତାହା କେଉଁ ରଙ୍ଗରେ ପରିଣତ ହେବ? ନାଲି ରଙ୍ଗରେ ପରିଣତ ହେବ। ଆପଣ ଗୋଟିଏ କାମ କରିବେ ପିଲାମାନେ, ଗୋଟିଏ କାଗଜ ନେବେ। ହେଲା, କ'ଣ କରିବେ ରେ? କାଗଜ ନେବେ। କାଗଜଟାରେ ଆପଣ ହଳଦୀ ବାଟିକି ମଡ଼େଇ ଦେବେ, ତାପରେ ତାକୁ କିଛି ସମୟ ପାଇଁ ଖରାରେ ଶୁଖାଇ ଦେବେ। ଶୁଖାଇ ସାରିଲା ପରେ ସାବୁନ ପାଣିର ଯେଉଁ ଫେଣ ରହିଛି ସେଇ ଫେଣରେ ଚିତ୍ର ଆଙ୍କିବେ। ଦେଖିବେ ଲାଲ ରଙ୍ଗର କେତେ ସୁନ୍ଦର ଚିତ୍ର ଆଙ୍କି ହୋଇଯିବ। ହେଲା, କରିକି ପରୀକ୍ଷା କରି ଦେଖିବେ, ଯଦି ନ ହେବ କମେଣ୍ଟସରେ ମୋତେ ଜଣାଇବେ। ବୁଝି ହେଉଛି ନା ପିଲାମାନେ? ତ ଜାଣିଲ, ହଳଦୀଟା ଯଦି ଆପଣଙ୍କର କ୍ଷାରୀୟ ଦ୍ରବଣରେ ମିଶାଯିବ ତାହେଲେ ତାହା ନାଲି ରଙ୍ଗରେ ପରିବର୍ତ୍ତନ ହେବ। ବୁଝିହେଲା ନା? ତାପରେ ଦେଖିବା ପିଲାମାନେ କ'ଣ ଦେଇଛି, ମନ୍ଦାର ଫୁଲ। ଏହା ମଧ୍ୟ ଗୋଟେ ପ୍ରାକୃତିକ ସୂଚକ। ହେଲା, ଯଦି ଅମ୍ଳୀୟ ଦ୍ରବଣ ଥିବ ସେଥିରେ ଯଦି ଆମେ ମନ୍ଦାର ଫୁଲର ରସ ମିଶାଇବା, ହେଲା, ପାଖୁଡ଼ାକୁ ବାଟିକି, ତାହେଲେ ଆପଣଙ୍କର ଗାଢ଼ ପାଟଳ ରଙ୍ଗ ହେବ। ଯଦି କ୍ଷାରୀୟ ହେଇଥିବ ତାହେଲେ ସବୁଜ ରଙ୍ଗ ହେବ। ମନେ ରଖ ପିଲାମାନେ, କନଫ୍ୟୁଜ୍ ହେଇଯିବ। ଗାଢ଼ ପାଟଳ ଜାଗାରେ ସବୁଜ ରଙ୍ଗ ଏବଂ ସବୁଜ ରଙ୍ଗ ଜାଗାରେ ଗାଢ଼ ପାଟଳ ଲେଖିଦେବ। ଅମ୍ଳୀୟ ଯଦି ଦ୍ରବଣଟା ହେଇଥିବ ତାହେଲେ ଡାର୍କ ପିଙ୍କ ରଙ୍ଗ ହେବ ଏବଂ ଯଦି କ୍ଷାରୀୟ ହେଇଥିବ ତାହେଲେ ସବୁଜ ରଙ୍ଗ ହେବ। ବୁଝିହେଉଛି ପିଲାମାନେ? ଆପଣମାନେ ନିଜେ ଘରେ ପ୍ରସ୍ତୁତ କରିପାରିବେ ଏବଂ ପରୀକ୍ଷା କରି ମଧ୍ୟ ଦେଖିପାରିବେ। ସୋ କେତେକ ଇମ୍ପୋର୍ଟାଣ୍ଟ କଥା ଦିଆହେଇଛି ପିଲାମାନେ, ଦେଖ। ବର୍ଷା ଜଳରେ ଯଦି ଅମ୍ଳର ପରିମାଣ ଅଧିକ ହେଇଯିବ, ତାହେଲେ ତାକୁ ଅମ୍ଳ ବର୍ଷା କୁହାଯାଏ। ଆଚ୍ଛା, ବର୍ତ୍ତମାନ ଜାଣିବା ଯେ ବର୍ଷା ଜଳରେ ଅମ୍ଳ ମିଶିକି ଅମ୍ଳ ବର୍ଷା ହୁଏ। ବର୍ଷା ଜଳରେ ଅମ୍ଳ କେଉଁଠୁ ଆସେ ନା କି? ଆଚ୍ଛା, ଆମେ ଯେଉଁ ଅଙ୍ଗାରକାମ୍ଳ, ସଲଫର ଡାଇଅକ୍ସାଇଡ୍, ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଗ୍ୟାସ୍ ଛାଡ଼ିଥାଉ, ତା କ'ଣରେ ବାୟୁମଣ୍ଡଳରେ ଭାସି ବୁଲୁଥାଏ। ଯେତେବେଳେ ବର୍ଷା ହୁଏ, ବର୍ଷା ଜଳ ସହ ମିଶି ସେମାନେ ଅମ୍ଳ ତିଆରି କରନ୍ତି। କ'ଣ କ'ଣ ଅମ୍ଳ ଜାଣିଛ କିରେ? କାର୍ବନିକ ଅମ୍ଳ, ଅଙ୍ଗାରକାମ୍ଳଟା ଆପଣଙ୍କର କାର୍ବନିକ ଅମ୍ଳ, ସଲଫର ଡାଇଅକ୍ସାଇଡ୍ଟା ଗନ୍ଧାମ୍ଳ ଏବଂ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ଟା ନାଇଟ୍ରିକ୍ ଅମ୍ଳରେ ପରିଣତ ହୁଏ। ଏଇସବୁ ଯେତେବେଳେ ବର୍ଷା ଜଳ ସହ ମିଶିଯାଏ, ଧରାପୃଷ୍ଠରେ ପଡ଼ିଲେ ଆମ ଚର୍ମରେ ମଧ୍ୟ କ୍ଷତି ଘଟାଇପାରେ, କୋଠାବାଡ଼ି, ଗଛଲତା, ତାଜମହଲ ଇତ୍ୟାଦି ଧ୍ୱଂସ କରିଥାଏ। ତ ପିଲାମାନେ, ଅମ୍ଳ ବର୍ଷା କ'ଣ ଜାଣିପାରିଲ ନା ନାହିଁ? ଆଚ୍ଛା, ଆମ କୋଷରେ ମଧ୍ୟ ଅମ୍ଳ ଅଛି, ଜାଣିଛ? ତାହାର ନାଁ ହେଉଛି ଡିଏନ୍ଏ। ଡିଏନ୍ଏର ପୁରା ନାମ କ'ଣ ପିଲାମାନେ? ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍। ଆଚ୍ଛା, ଡିଏନ୍ଏର କାମ କ'ଣ? ଶରୀର ଭିତରେ ରହି କ'ଣ କରେ? ପ୍ରଶ୍ନ ଉଠୁଛି ନା ନାହିଁ? ଏହା ଆମ ଶରୀରର ଆକୃତି, ଉଚ୍ଚତା, ଆଖିର ରଙ୍ଗ ପ୍ରଭୃତିକୁ ନିୟନ୍ତ୍ରଣ କରେ। ମନେ ରଖ, ଆଖିର ଆକୃତି, ଉଚ୍ଚତା, ରଙ୍ଗ ପ୍ରଭୃତିକୁ କିଏ ନିୟନ୍ତ୍ରଣ କରେ? ଡିଏନ୍ଏ। ଆଚ୍ଛା, ଶରୀର କୋଷ ଗଠନରେ ଆବଶ୍ୟକୀୟ ପୁଷ୍ଟିସାରରେ ଆମିନୋ ଅମ୍ଳ ଓ ସ୍ନେହ ଅମ୍ଳ ରହିଛି। ମନେ ରଖ ପିଲାମାନେ, ସ୍ନେହ ସାରରେ ସ୍ନେହାମ୍ଳ ଓ ପୁଷ୍ଟିସାରରେ ଆମିନୋ ଅମ୍ଳ ରହିଅଛି। ଦେଖ, ଆପଣ ଯେତେବେଳେ ଅମ୍ଳ ଓ କ୍ଷାରରେ ସତର୍କତା ରହିବେ, ହେଲା, ଏହା କ୍ଷୟକାରୀ ଅଟେ। ଏସିଡ୍, ଲୋକମାନେ ଫିଲ୍ମରେ ଦେଖନି ନା, ହିରୋଇନଙ୍କ ଉପରେ ଏସିଡ୍ ଛିଣ୍ଟି ଦିଆ ହୁଏ, କ'ଣ? ସେଗୁଡ଼ିକ ପ୍ରତି ସଚେତନ ହେବ। ଅମ୍ଳ ଠାରୁ, କ୍ଷାର ଠାରୁ ଦୂରାଇ ହୋଇ ରହିବ। କୌଣସି ଜିନିଷ ହଠାତ୍ ପାଟିରେ ଦେବ ନାହିଁ। ଆମେ ପାଟିରେ ଚାଖିଲେ ବି ଜାଣିପାରିବା, କିନ୍ତୁ ତାହା କ୍ଷୟକାରୀ ହେଲା, ଜୀବନ ନେବାର ମଧ୍ୟ ଚାନ୍ସ ରହିଛି। ତେଣୁ ଆପଣମାନେ ସଚେତନ ହୋଇ ପରୀକ୍ଷା କରିବେ ସୂଚକ ମାଧ୍ୟମରେ। ଆଚ୍ଛା, ବର୍ତ୍ତମାନ ଜାଣିବା ପିଲାମାନେ ପ୍ରଶମନୀକରଣ କ'ଣ। ଆଚ୍ଛା, ଅମ୍ଳ ଓ କ୍ଷାର ଯଦି ଦ୍ରବଣ ମିଶାଇ ଦିଆଯିବ, ତାହେଲେ ହେଉଛି ତାହା ହେଉଛି ପ୍ରଶମିତ ଦ୍ରବଣ। ଅର୍ଥାତ୍ ଅମ୍ଳ ବି ମିଶିବ, କ୍ଷାର ବି ମିଶିବ, ଦେଇକି ସେଇଠୁ କ'ଣ ବାହାରିବ ପିଲାମାନେ? ଲବଣ ବାହାରିବ ଆଉ କିଛି ଜଳ ବାହାରିବ। ତ ଏଇ ଯେଉଁ ଅମ୍ଳ ଓ କ୍ଷାରର ପ୍ରତିକ୍ରିୟାକୁ ପ୍ରଶମନୀକରଣ ପ୍ରତିକ୍ରିୟା ବୋଲି କୁହାଯାଏ। ଏହି ପ୍ରତିକ୍ରିୟାରେ ଲବଣ ଓ ଜଳ ଉତ୍ପନ୍ନ ହୁଏ। ବୁଝିହେଲା ପିଲାମାନେ? ଲବଣାମ୍ଳ ହାଇଡ୍ରୋକ୍ଲୋରାଇଡ୍ ଏବଂ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ମିଶିକି ଆପଣଙ୍କର ଖାଇବା ଲୁଣ ବା NaCl ଯେଉଁଟା ଏବଂ ଜଳ H2O ସୃଷ୍ଟି ହେଲା। ଅମ୍ଳ ଓ କ୍ଷାର ମିଶିଲେ ଖାଇବା ଲୁଣ ଏବଂ ଜଳ ସୃଷ୍ଟି ହୁଏ ପିଲାମାନେ। ତ ଦୈନନ୍ଦିନ ଜୀବନରେ ଯେଉଁ ପ୍ରଶମନୀକରଣର ବ୍ୟବହାର କ'ଣ ରହିଛି? ବଦହଜମ। ଆଚ୍ଛା, ଆମ ପାକସ୍ଥଳୀରେ ଥିବା ଲବଣାମ୍ଳ ଖାଦ୍ୟ ହଜମରେ ସହାୟକ କରେ। ମନେ ରଖ ପିଲାମାନେ, ଆମ ପାକସ୍ଥଳୀରେ ଲବଣାମ୍ଳ ରହିଛି, ଏସିଡ୍ ରହିଛି, ଯିଏକି ଆମକୁ ଖାଦ୍ୟରେ ହଜମ କରିବାରେ ସାହାଯ୍ୟ କରେ। ଏହା ଯଦି ବେଶୀ ମାତ୍ରାରେ କ୍ଷରିତ ହେଲା, ତାହେଲେ ବଦହଜମ ହୋଇଯାଏ, ବହୁତ କଷ୍ଟ ହୁଏ। ସେଥିପାଇଁ ଆମକୁ ପ୍ରତି ଅମ୍ଳ ବଟିକା ଖାଇବାକୁ ହୁଏ। ବୁଝିହେଲା ପିଲାମାନେ? ଏବଂ ପିମ୍ପୁଡ଼ି ଯଦି କାମୁଡ଼ିଲା, ତା ଶୁଣ୍ଡରେ ଫର୍ମିକ୍ ଏସିଡ୍ ରହିଛି, ତ ତାହାକୁ ପ୍ରଶମନ କରିବା ପାଇଁ ଖାଇବା ଲୁଣ, ଖାଇବା ସୋଡ଼ା ମିଶାଇବା, କାଲାମିନ୍ ଦ୍ରବଣ ଘଷିବା, ଯାହାଦ୍ୱାରା କ'ଣ ପ୍ରଶମିତ ହେଇଯିବ। ଅମ୍ଳ ଓ କ୍ଷାର ମିଶ୍ରଣ ହେଇଯିବ ପୁରା, ତାହେଲେ ସେଠି ଅମ୍ଳ ବି ରହିବନି, କ୍ଷାର ବି ରହିବନି, ଭଲ ହେଇଯିବ। ବୁଝିହେଲା? ସେମିତି ଶିଳ୍ପ ଆବର୍ଜନା ରହିଛି, ଜଳକୁ ଦୂଷିତ ହେଉଛି ନା ନାହିଁ? ସେଥିରେ କ୍ଷାର ମିଶେଇକି ଆମେ ପ୍ରଶମନୀକରଣ କରିପାରିବା। ତାପରେ ଜଳକୁ ନଦୀମାନଙ୍କରେ ନିର୍ଗତ କରିପାରିବା, ଯାହାଦ୍ୱାରା କ'ଣ ମାଛମାନେ ଆରାମରେ ଜୀବନଯାପନ କରିପାରିବେ। ଯଦି ଅତ୍ୟଧିକ ଅମ୍ଳ ହୁଏ, ମାଛମାନଙ୍କ ପାଇଁ ବି ଜୀବନଯାପନ କରିବା ପାଇଁ କଷ୍ଟ ନା ନାହିଁ? ତ ଆସନ୍ତୁ ପିଲାମାନେ ଜାଣିବା, ଏଇ ୟୁନିଟ୍ଟି ପଢ଼ି ସାରିଲା ପରେ ଆମେ କ'ଣ କ'ଣ ଶିଖିଲେ। ଅମ୍ଳର ସ୍ୱାଦ ଖଟା, କ୍ଷାରର କ୍ଷାରିଆ, ଲବଣର ଲୁଣିଆ। ଅମ୍ଳ ନୀଳ ଲିଟମିସକୁ ଲାଲି କରେ, କ୍ଷାରକ ନାଲି ଲିଟମିସକୁ ନୀଳ କରେ। ଯେଉଁ ପଦାର୍ଥ ଅମ୍ଳ ବା କ୍ଷାରକ ନୁହେଁ, ତାହାକୁ ପ୍ରଶମିତ ପଦାର୍ଥ କୁହାଯାଏ। ଅମ୍ଳ ଓ କ୍ଷାରକୁ ଚିହ୍ନିବା ପାଇଁ ପ୍ରାକୃତିକ ସୂଚକ ବ୍ୟବହାର କରାଯାଇଛି। ଅମ୍ଳ ଓ କ୍ଷାରକ ମିଶିଲେ ପ୍ରଶମିତ ହୋଇ ଲବଣ ଓ ଜଳ ସୃଷ୍ଟି ହୁଏ। ଆଶା କରୁଛି ପିଲାମାନେ, ଆପଣଙ୍କୁ ଏଇ କ୍ଲାସ୍ଟି ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ହୃଦୟର ସହିତ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କୁ ମଧ୍ୟ ଏଥିରେ ଜଡ଼ିତ କରନ୍ତୁ। ଯଦି ଆପଣଙ୍କର କୌଣସି ଡାଉଟ୍ ରହିଛି, ମୁଁ ନମ୍ବର ଲେଖିଦେଉଛି।